କାଗେଜି ଲେମ୍ବୁର ଉପକାରିତା। ଚାଲନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ଯଦି ଅଧକପାଳି ବିନ୍ଧୁଥାଏ, ଲେମ୍ବୁ ରସ ସହିତ ଖସା ତୈଳ ମିଶ୍ରଣ କରି ନୈଶ୍ୟ ଗ୍ରହଣ କରିଲେ ଅର୍ଦ୍ଧକପାଳ ବିନ୍ଧା ଭଲ ହୋଇଥାଏ। କାନ ପାଚୁଥିଲେ ସମୁଦ୍ର ଫେଣ ସହିତ ଲେମ୍ବୁ ରସ ମିଶାଇ 4-5 ଦିନ 2 ଠୋପା କରି କାନରେ ପକାଇଲେ ପୁରାତନ କାନପଚା ଦୂର ହୋଇଥାଏ। ଯଦି ଆଖିରେ ଆଲୁଅ ହୋଇଥାଏ, କାଗେଜି ଲେମ୍ବୁ ରସକୁ କଳା ପିନ୍ଧିଲା ପରି ଆଖିରେ 2ରୁ 3 ଥର ଲଗାଇଲେ ଆଲୁଅ ସମ୍ପୂର୍ଣ୍ଣ ରୂପେ ଛାଡ଼ିଯାଏ। ଯଦି କ୍ଷତ ଘା ଶୁଖିଯିବାକୁ ଥାଏ, ଗୋଟିଏ କଳଙ୍କି ଲାଗିଥିବା ଲୁହା ପାତ୍ରରେ କାଗେଜି ଲେମ୍ବୁ ରସ ଦେଇ ଖଣ୍ଡିଏ ଧଳା ଅରଖମୂଳ ଘର୍ଷଣ କରି ସେହି ଲେପକୁ କ୍ଷତ ସ୍ଥାନରେ ଲଗାଇଲେ ପୁରୁଣା କ୍ଷତ ଭଲ ହୋଇଥାଏ। ଗଳା ଦବି ଯାଇଥିଲେ ଗୋଟିଏ କାଗେଜି ଲେମ୍ବୁ ରସ ସହିତ ସାମାନ୍ୟ ଗରମ ପାଣି ସହିତ ମିଶାଇ ତଣ୍ଟି ପାଖରେ ଗଳଗଳ କରିଲେ ଗଳା ଦବି ଯାଇଥିଲେ ଭଲ ହୋଇଥାଏ। ଯଦି ଆପଣଙ୍କର ଅଜୀର୍ଣ୍ଣ ହେଉଥାଏ, ଗୋଟିଏ କାଗେଜି ଲେମ୍ବୁ ରସ ସହିତ ସମପରିମାଣର ଅଦା ରସ, ଗୁଡ଼, ସୈନ୍ଧବ ଲବଣ ମନ୍ଥନ କରି 2ଥର କରି 2ରୁ 3 ଦିନ ସେବନ କରିଲେ ଅଜୀର୍ଣ୍ଣ ଦୂର ହୋଇଥାଏ। ମୁଖ ଗନ୍ଧ ହେଉଥିଲେ ଗୋଟିଏ ଲେମ୍ବୁ ରସ ସହିତ 1 ଗ୍ଲାସ ପାଣି ବାରମ୍ବାର କୁଳୁଞ୍ଚା କରିଲେ ମୁଖରୁ ଦୁର୍ଗନ୍ଧ ଦୂର ହୋଇଥାଏ। ଛାତି ପୋଡୁଥିଲେ ଗୋଟିଏ ପାଚିଲା ଲେମ୍ବୁ ରସ ସହିତ ସମପରିମାଣର ଚିନି ମିଶାଇ 2-3 ଦିନ ସେବନ କଲେ ଛାତିପୋଡ଼ା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଯଦି ଗଣ୍ଠି ଦରଜ ହେଉଥାଏ, କାଗେଜି ଲେମ୍ବୁ ରସ ସହିତ ନିୟମିତ 1 ଗ୍ଲାସ ପାଣି 10ରୁ 12 ଦିନ ସେବନ କରିଲେ ଗଣ୍ଠି ଦରଜ ଭଲ ହୋଇଥାଏ। ଶୂଳ ରୋଗ ପାଇଁ ଗୋଟିଏ କାଗେଜି ଲେମ୍ବୁ ରସ ସହିତ ସାମାନ୍ୟ ଗୋଲମରିଚ ଗୁଣ୍ଡ ମିଶାଇ ଦିନରେ 2ଥର 3-4 ଦିନ ସେବନ କରିଲେ ଶୂଳ ରୋଗ ଦୂର ହୋଇଥାଏ। ମଥାରୁ ଚୁଟି ଝଡ଼ି ପଡୁଥିଲେ ଗୋଟିଏ କାଗେଜି ଲେମ୍ବୁ ରସରେ ସାମାନ୍ୟ ଅଫିମ ମିଶାଇ ଘର୍ଷଣ କରିଲେ ମଥାରୁ ରୁପି ନଷ୍ଟ ହୋଇ ବାଳ ଉପୁଡ଼ିବା ବନ୍ଦ ହୋଇଥାଏ। ଶାନ୍ତିରେ ପ୍ରସବ ହେବାକୁ ଥିଲେ 1 ଗ୍ଲାସ ଥଣ୍ଡା ପାଣିରେ ଫାଳେ କାଗେଜି ଲେମ୍ବୁ ରସକୁ ଚିପୁଡ଼ି ସରବତ କରି ପାନ କରିଲେ ସୁଖ ପ୍ରସବ ହୋଇଥାଏ। ଯାଦୁ ଭଲ ହେବାକୁ ଥିଲେ ଦିନକୁ 2ରୁ 3 ଥର କାଗେଜି ଲେମ୍ବୁକୁ କାଟି ଯାଦୁ ଦେହରେ ଘଷିଲେ ଯାଦୁ ଭଲ ହୋଇଥାଏ। ରକ୍ତ ଝାଡ଼ା ଭଲ ହେବାକୁ ପ୍ରତ୍ୟହ 2-3 ଥର କାଗେଜି ଲେମ୍ବୁରେ ଲୁଣ ମିଶାଇ ସେବନ କରିଲେ ରକ୍ତ ଝାଡ଼ା ଭଲ ହୋଇଥାଏ। କୁଣ୍ଡିଆ ଭଲ ହେବାକୁ ଲୁଣ ମିଶାଇ ସେବନ କରିଲେ ରକ୍ତ ଝାଡ଼ା ଭଲ ହୋଇଥାଏ। କୁଣ୍ଡିଆ ଭଲ ହେବାକୁ ଗୋଟିଏ କାଗେଜି ଲେମ୍ବୁ ରସରେ ହଳଦୀକୁ ବାଟି ମିଶାଇ କୁଣ୍ଡିଆରେ ଲେପ ଦେଲେ କୁଣ୍ଡିଆ ଶୁଖିକି ଝଡ଼ି ପଡ଼ିଥାଏ। ଦେହ ଝଡ଼ି ଯାଉଥିଲେ ଫାଳେ କାଗେଜି ଲେମ୍ବୁ ରସ ସହିତ ସୈନ୍ଧବ ଲୁଣ ଓ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ 2ଥର ସେବନ କରିଲେ 4ରୁ 5 ଦିନ ମଧ୍ୟରେ ଦେହ ଭଲ ହୋଇଥାଏ। କୋଷ୍ଠବଦ୍ଧତା ଦୂର ହେବାକୁ ପ୍ରତ୍ୟହ ସକାଳେ କିଛି ଲୁଣ ସହିତ ଗୋଟିଏ କାଗେଜି ଲେମ୍ବୁର ରସକୁ ମିଶାଇ ସରବତ କରି ସେବନ କରିଲେ ପୁରାତନ କୋଷ୍ଠବଦ୍ଧତା ଦୂର ହୋଇଥାଏ। ଅର୍ଦ୍ଧକପାଳ ବିନ୍ଧୁଥିଲେ ଲେମ୍ବୁ ରସକୁ ସରୁ ସଫା କପଡ଼ାରେ ଛାଣି ଦେଇ ଡ୍ରପର ସାହାଯ୍ୟରେ ନାକ ପୁଡ଼ିଆ ମଧ୍ୟରେ 2 ବିନ୍ଦୁ କରି ପକାଇଲେ ମୁଣ୍ଡର ଯନ୍ତ୍ରଣା ଦୂର ହୋଇଥାଏ। ଚକ୍ଷୁ ରୋଗ ଦୂର ହେବାକୁ ପ୍ରତ୍ୟହ ଲେମ୍ବୁ ରସକୁ ଦିନରେ 3ରୁ 4 ଥର ଅଞ୍ଜନ କରି ବ୍ୟବହାର କଲେ ଚକ୍ଷୁର ଯାବତୀୟ ରୋଗ ଦୂର ହୋଇଥାଏ। ଦାନ୍ତକୁ ଦୃଢ଼ କରିବା ପାଇଁ ହେଲେ ଗୋଟିଏ କାଗେଜି ଲେମ୍ବୁ ରସରେ ସାମାନ୍ୟ ସୈନ୍ଧବ ଲବଣ ମିଶାଇ ପ୍ରତ୍ୟହ 2ଥର କରି 4ରୁ 5 ଥର ଦାନ୍ତରେ ଘଷିଲେ ଦାନ୍ତର ଯାବତୀୟ ଯନ୍ତ୍ରଣା ଦୂର ହୋଇଥାଏ।